ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ରାଜଘାଟ ନିକଟରେ ପିକଅପ୍ ଭ୍ୟାନ୍ ରାସ୍ତା କଡ଼କୁ ଓଲଟି ପଡ଼ିବା ପରେ 4 ଜଣ ଆହତ ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏମାନେ ହେଲେ ଜଗବନ୍ଧୁ ଜେନା, ସୁନୀଲ କୁମାର ଜେନା, ରାଜା ସେନ ଏବଂ ସୁକୁମାର ସୋରେନ। ଆହତମାନଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଭୋଗରାଇ ଥାନା ଖରିଦ ପିପଳ ଅଞ୍ଚଳରୁ 4 ଜଣ ମତ୍ସ୍ୟଜୀବୀ ମାଛ ଜାଆଁଳ ଆଣିବା ପାଇଁ ଏକ ପିକଅପ୍ ଭ୍ୟାନ୍ରେ ବେଲଦା ଅଭିମୁଖେ ଯାଉଥିଲେ। ରାଜଘାଟ ଛକ ଅତିକ୍ରମ କରୁଥିବା ସମୟରେ ସାମ୍ନାକୁ ଗୋରୁମାନେ ପଳାଇ ଆସିଥିଲେ। ସେମାନଙ୍କୁ ବଞ୍ଚାଇବା ପାଇଁ ଯାଇ ଗାଡ଼ିର ଡ୍ରାଇଭର ହଠାତ୍ ବ୍ରେକ୍ ମାରିବାରୁ ତାହା ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ ସେଠାରୁ ସେମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ତେବେ ଏମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଅନ୍ୟ 2 ଜଣଙ୍କୁ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି।